ଏକ ବିଶେଷ ସୂଚନା ଭିଡ଼ିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ କରାଯାଇଛି। ଦୟାକରି କେହି ଦେହକୁ ନେଇ ଘଷି ହେବେନି। ତ ହ୍ୟାଲୋ ହାଇ ନମସ୍କାର। ତ ମୁଁ ଆପଣମାନଙ୍କର ଦାଦା ପୁଅ, ବଡ଼ାପା ପୁଅ, କକେଇ ପୁଅ, ମାମୁଁ ପୁଅ, ପିଇସି ପୁଅ। ମୁଁ ଆପଣଙ୍କର କେହି ନୁହେଁ। ନା କି ସମ୍ପର୍କ ରଖିବାକୁ ପଡ଼ିବ ନା। ସମ୍ପର୍କ ନ ରଖିଲେ ମୁଁ ଜାଣିଛି ଆପଣ ଲାଇକ୍ କରିବେନି କି ସବସ୍କ୍ରାଇବ୍ କରିବେନି, କିଛି କରିବେନି। ଭାରି ଚଗଲାମି ଭଳିଆ ଆପଣ ହେଉଛନ୍ତି। କିଛି କରିବେନି, ଗୋଟେ ସମ୍ପର୍କ ରଖିବାକୁ ପଡ଼ିବ। କ'ଣ କରିବା? ସମ୍ପର୍କ ରଖିବାକୁ ପଡ଼ିବ, କ'ଣଟା କରିବା? ହଁ, ମୁଁ ଆପଣ ଭାଇ ହେଇଯାଉଛି। ସେ କେଉଁ ପଟିଆ, କିନ୍ତୁ ଆପଣ ସେଟା ସେ ଚିନ୍ତା କରୁଛନ୍ତି। ଭାଇ ତ ଭାଇ ଆଉ ହେଲା, ଯିଏ ଭାଇ ଡାକ ଆଉ ଯା ଡାକ କିଛି ନୁହଁ ହେଲା। ତ ଆଜିର ଟପିକ୍ଟା ହେଲା ଗୋଟେ ଅଲଗା ଭାବରେ ଅଛି। ତ ଆଜ୍ଞା ଆଜିର ଟପିକ୍ଟା ହେଉଛି କ'ଣ ନା, ବିଭିନ୍ନ ପ୍ରକାର ଚ୍ୟାନେଲ୍ରେ ଆପଣ ଦେଖିଥିବେ, ସେଥିରେ କ'ଣ ହେଉଛି ନା, ଖାଲି ତ ରାଣୀ, ରଜର କୁଇନି, ବିଭିନ୍ନ ପ୍ରକାର ଦେଖିବେ ଆପଣ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଅନ୍ କରିବେ ରଜର କୁଇନି, ରଜର ରାଣୀ ସବୁ ଖୋଜା ଚାଲିଛି। ଏ ଭାଇ ଆମମାନଙ୍କ ପାଇଁ କିଛି ନାହିଁ ଭାଇ, ଆମକୁ ଚାନ୍ସ ଦେଉନ। ଆମକୁ ଚାନ୍ସ ଦେବ, ଆମେ ଡିନର କରିବୁ ଯାଏଁ କେଉଁଠି କହିଲେ, ମଙ୍ଗଳ ଗ୍ରହ ଡିନର କରିକି ଝାଡ଼ା ପଶିବୁ ଚନ୍ଦ୍ରଗ୍ରହରେ। ସେଠି ଚନ୍ଦ୍ରଗ୍ରହରେ ଝାଡ଼ା ପଶିବୁ, ଲାଟିନ୍ ପାଞ୍ଚଟା ପେଟି ପଳେଇ ଆସିବୁ। ଆମକୁ ଚାନ୍ସ ଟିକେ ଦେଇ ଦେଖ। ଆମର କିଛି ଚାନ୍ସ ଦେବନି ଆଉ, ଖାଲି ତ ସେ ରାଣୀଙ୍କ ପଛରେ ଗୋଡ଼େଇଲ ଆଉ। ଆମର ଗୋଟେ ଦାବି ଅଛି କି ଆମର ଦାବି ପୂରଣ କରାଯାଉ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ବିନତି କରୁଛୁ, ଆମ ପାଇଁ ଗୋଟିଏ ରିଅଲିଟି ଶୋ କରାଯାଉ, ଯେଉଁଥିପାଇଁ ଆମେମାନେ ଉପକୃତ ହେବୁ। ରଜର ରାଜା କରାଯାଉ, ଯେଉଁଥିରେ କି ଆମେମାନେ ବହୁତ ବଳବାନ ଲୋକ ଅଛୁ। ବଳବାନ ଲୋକ ବି ଆମେ ଅଛୁ। ମୋ ଭଳିଆ ବଳବାନ ଲୋକମାନେ ସବୁ ସେଥିରେ ପାର୍ଟିସିପେଟ୍ କରିପାରିବୁ। ଚନ୍ଦ୍ର, ବୁଧ, ଗୃହ ସବୁଠି ଆମେ ଆମ ଟ୍ୟାଲେଣ୍ଟ ଦେଖାଇ ପାରିବୁ। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଏତିକି ନିବେଦନ କି ସେମାନେ ଗୋଟେ ରିଅଲିଟି ଶୋ ଆରମ୍ଭ କରନ୍ତୁ, ଯେଉଁଥିରେ କି ରଜର ରାଜା ଆମ ପାଇଁ ଖୋଜାଯାଉ। ସେତିକି ଆମର ମୁଖ୍ୟମନ୍ତ୍ରୀ ପାଇଁ ନିବେଦନ। ଏତିକି କହିକି ବକ୍ତବ୍ୟ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି କି ଆ ଭିତରେ ମୋର 200 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହୋଇଯାଇଛନ୍ତି। ତ ଆପଣ ଭାବୁଥିବେ ଏଇଟା କେଡ଼େ ବେଲ ଯିବାଟା କି 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା ପରେ ଏଇଟା ଏତେ ଖୁସି ହେଉଛି। କିନ୍ତୁ ମୁଁ ଆପଣମାନଙ୍କୁ କହିଦେବି, କିନ୍ତୁ ଗୋଟିଏ ଆମେ ଆଜ୍ଞା ଛୋଟ ୟୁଜର୍, ଗୋଟିଏ ସବସ୍କ୍ରାଇବର୍ ମଧ୍ୟ ଆମ ଚ୍ୟାନେଲ୍କୁ ପ୍ରବେଶ କଲେ ଆମକୁ ବହୁତ ଖୁସି ଲାଗେ। କାହିଁକିନା ଯଦି ଗୋଟିଏ ସବସ୍କ୍ରାଇବର୍ ମଧ୍ୟ ହେଲା, ସେ ଗୋଟିଏ ଲୋକ ଯଦି ଆମର ସବସ୍କ୍ରାଇବର୍ ଯଦି ଆମର ଭିଡ଼ିଓକୁ ଭଲ ଦେଖୁଥିବ, ଲାଇକ୍ କରୁଥିବ, ସବସ୍କ୍ରାଇବ୍ କରୁଥିବ, ଚ୍ୟାନେଲ୍କୁ ସେୟାର କରୁଥିବ, ତାହେଲେ ଆମକୁ ଖୁସି ଲାଗେ। ଆମକୁ 10 ଲକ୍ଷ ସବସ୍କ୍ରାଇବର୍ ହେଲେ ମଧ୍ୟ ଯଦି ସେ ତାଙ୍କୁ ଜଣେ ଯଦି ସବସ୍କ୍ରାଇବ୍ ଲାଇକ୍ କରିନଥିବେ, ଭିଡ଼ିଓକୁ ଦେଖୁନଥିବେ, ତାହେଲେ ସେଥିରେ ଆଜ୍ଞା କ'ଣ ଲାଭ ଅଛି? ଗୋଟିଏ ସବସ୍କ୍ରାଇବର୍ ମଧ୍ୟ ହେଲେ ଆମର ସେଇଟା ଭଲ ଖୁସି ଲାଗେ। ତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସେମିତି ଆପଣମାନଙ୍କର ଆଶୀର୍ବାଦ ମୁଁ କରିଥାଉ। ବକ୍ତବ୍ୟଟା ଶେଷ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯେଉଁମାନେ ଆମ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଭିଡ଼ିଓଟା ଏବେ ସର୍ଟ ବନା ହେଉଛି, କାହିଁକିନା ଟିକେ ସ୍କ୍ରିପ୍ଟ ଲେଖା ହେଇପାରୁନି। ସ୍କ୍ରିପ୍ଟ ଲେଖିଲା ପରେ ବହୁତ ବଡ଼ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇଟମ୍କୁ ଟଙ୍ଗ ଟଙ୍ଗ କରି ବଜାଇ ଦିଅନ୍ତୁ। ହାତୁଡ଼ି ଫାତୁଡ଼ି ଯେଉଁଥିରେ ବଜାଉଛନ୍ତି ଟଙ୍ଗ ଟଙ୍ଗ ବଜାଇବେ। ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଗୁଡ଼୍ ବାଏ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଇଭିନିଂ, ଗୁଡ଼୍ ନାଇଟ୍।